ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ଚୁନା ମାଛର ବେସର ବା ଦେଶୀ କରାଣ୍ଡି ମାଛ। ପ୍ରଥମେ ମାଛଟିକୁ ଭଲ ଭାବେ ଧୋଇ ନେଇ ସେଥିରେ ଲୁଣ ହଳଦୀ ଗୋଳେଇ ନେଇଛି। ତାପରେ ତାକୁ ଭଲସେ ଭାଜିଦେଲି। ଭାଜି ସାରିଲା ପରେ କିଛି ତେଲ ନେଇ ସେଥିରେ ସୋରିଷ ଫୁଟଣ ଫୁଟେଇଲି। ଫୁଟି ସାରିଲା ପରେ ସେଥିରେ କିଛି ଟମାଟୋ କଟା ଦେଲି। ଟମାଟୋ କଟା ଦେଇ ସାରି ଟିକେ ଭାଜିଲି। ଭାଜି ସାରିଲା ପରେ ସେଥିରେ ଅଦା, ରସୁଣ, ଜିରା, ସୋରିଷ ବଟାକୁ ସେଥିରେ ପକେଇଲି। ତାପରେ ସେଥିରେ ଲୁଣ, ହଳଦୀ ଆଉ କିଛି ସମୟ ସେ ମସଲାକୁ ଭାଜିଲା ପରେ, ତା କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ କିଛି ପୋଇ ପତ୍ର କାଟିକି ନେଇଥିଲି, ପୋଇ ପତ୍ର ପକେଇଲି। ଚୁନା ମାଛରେ ପୋଇ ପତ୍ର ନହେଲେ ବାଇଗଣ ପକେଇକି ତାକୁ ଠୁକଠୁକୁଆ କରିବେ, ଭଲ ଲାଗିବ। ପୋଇପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ସେଇ ମସଲା ପାଣି ଥିଲା, ବାଟିଥିଲି ଯେଉଁ, ସେଥିରେ ପକେଇଦେଲି। ତାପରେ କିଛି ସମୟ ଗଲା ପରେ ମାଛ ଆଉ ଧନିଆ ପତ୍ର ପକେଇ ଫୁଟେଇବାକୁ ଲାଗିଲି। ଫୁଟିଗଲା ପରେ ଆମର ହେଇଗଲା ଚୁନା ମାଛ ବା କେରାଣ୍ଡି ମାଛର ବେସର।